ଓଁ ଗଂ ଗଣପତୟେ ନମଃ। ଓଁ ବୃଂ ବୃହସ୍ପତୟେ ନମଃ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଓ ତାର ଫଳ ସମ୍ପର୍କରେ କିଛି କହିବାକୁ ଯାଉଛି। 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିର ପୁନର୍ବସୁ ନକ୍ଷତ୍ରରୁ କର୍କଟ ରାଶିର ପୁନର୍ବସୁ ନକ୍ଷତ୍ରକୁ ଗୋଚର କରୁଛନ୍ତି। ଏହାକୁ ତା 2/6/2026 ତାରିଖ ଦିନ ଧାର୍ଯ୍ୟ କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ନିଜର ଉଚ୍ଚ ସ୍ଥାନ ହେଉଛି କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ଯେହେତୁ ନିଜର ଉଚ୍ଚ ସ୍ଥାନକୁ ଗୋଚର କରୁଛନ୍ତି, ତେବେ ନିଜ ଉଚ୍ଚ ସ୍ଥାନର ଗୁରୁତ୍ୱ ଫଳ ପ୍ରଦାନ କରିବେ। ବୃହସ୍ପତି କର୍କଟ ରାଶିର ଅବସ୍ଥାନ ସମୟରେ କେତେକ ରାଶିକୁ ଶୁଭ ଫଳ ପ୍ରଦାନ କରିବେ, କେତେକ ରାଶିକୁ ମଧ୍ୟ ମଧ୍ୟମ ଫଳ କରିବେ, ତା ସହିତ କେତେକ ରାଶିକୁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। କେଉଁ କେଉଁ ରାଶିକୁ କେଉଁ ଫଳ ପ୍ରଦାନ କରିବେ, ତାହା ମୁଁ ନିମ୍ନରେ ସୂଚାଉଅଛି। ନିଜ ଜନ୍ମ ରାଶି ଠାରୁ ଗଣନା କରିଲେ, ଯଦି ବୃହସ୍ପତି ଗୋଚରର ଯେଉଁ ରାଶି କରୁଛନ୍ତି ତାହା କର୍କଟ ରାଶି, କର୍କଟ ରାଶି ପର୍ଯ୍ୟନ୍ତ ଆମେ ଗଣି ସାରିବା। ନିଜ ରାଶିରୁ କର୍କଟ ରାଶି ପର୍ଯ୍ୟନ୍ତକୁ ଦୁଇ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ହୁଏ, ତେବେ ଶୁଭ ଫଳ ପ୍ରାପ୍ତି ହେବ। ମନେକର ଜନ୍ମ ରାଶି ହେଉଛି ମୀନ ରାଶି, ତେବେ ଆମକୁ ମୀନ ରାଶି ଠାରୁ ଗଣନା କରିବାକୁ ପଡ଼ିବ କର୍କଟ ରାଶି ପର୍ଯ୍ୟନ୍ତ। ଆମେ ପ୍ରଥମେ ମୀନ ରାଶିରୁ ଗଣିବା। ମୀନ, ମେଷ, ବୃଷ, ମିଥୁନ, କର୍କଟ। ଏହା କର୍କଟ ରାଶି ପର୍ଯ୍ୟନ୍ତ ପାଞ୍ଚ ହେଉଛି। ତେବେ ଆମେ ଧରିବାକୁ ପଡ଼ିବ ଯେ ପଞ୍ଚମ ବୃହସ୍ପତି। ତେବେ ପଞ୍ଚମ ବୃହସ୍ପତିର ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବେ। ପଞ୍ଚମ ବୃହସ୍ପତି କି ଶୁଭ ପ୍ରଦାନ କରିବେ ନା ସନ୍ତାନ ପ୍ରାପ୍ତି ଏବଂ ସୌଭାଗ୍ୟ ଲାଭ। ତେବେ ସେହିପରି ନିଜ ରାଶି ଠାରୁ ଆମେ ଦୁଇ ହେଲେ ଧନ ଲାଭ ଏବଂ ଶୁଭ, ଏବଂ ସପ୍ତମ ଲାଭ ହେଲେ ଦାମ୍ପତ୍ୟ ସୁଖ ଏବଂ ସୌଭାଗ୍ୟ ବୃଦ୍ଧି, ନବମ ହେଲେ ଧନ ଲାଭ ସୁଖ, ଏକାଦଶ ହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତି, ସମାନ ଲାଭ, ରାଜସୁଖ। ଏହିପରି ଆମର ଶୁଭ ଫଳ ପ୍ରଦାନ କରିଥାନ୍ତି। ଆମେ ଦେଖିବା, ବୃହସ୍ପତି ଗୋଚର ଅଶୁଭ ଏବଂ ଚନ୍ଦ୍ର ଶୁଭ ହେତୁ ତୁଳା, ବିଛା, ଧନୁ, କର୍କଟକୁ ମଧ୍ୟମ ଫଳ ପ୍ରଦାନ କରିବେ। ଏତେ ସହିତ ବୃହସ୍ପତି ଗୋଚର ଅଶୁଭ ଏବଂ ଚନ୍ଦ୍ର ଅଶୁଭ ହେତୁ ବୃଷ, ସିଂହ, ମେଷ ରାଶିକୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ନିଜ ରାଶି ଠାରୁ ତୃତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମରେ ରହିଲେ ଏହା ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତୃତୀୟ ବୃହସ୍ପତିରେ ଶରୀର ପୀଡ଼ା, ଚତୁର୍ଥେ କଳହ, ଷଷ୍ଠେ ରୋଗ, ଋଣ ଏବଂ ଶତ୍ରୁ ବୃଦ୍ଧି, ଦଶମରେ ଦାମ୍ପତ୍ୟ ସୁଖହାନି, ଦ୍ୱାଦଶରେ ବ୍ୟୟ ବୃଦ୍ଧି। ଏଥିରେ ବ୍ୟତିବ୍ୟସ୍ତ କିଛି ହେବାର ନାହିଁ। ଜ୍ୟୋତିଷଶାସ୍ତ୍ରରେ ଏହାର ଏକ ଗାଣିତିକ ସୂତ୍ର ମଧ୍ୟ ରହିଛି। ଏହି ସୂତ୍ର ମାଧ୍ୟମରେ ଆମେ ପ୍ରତ୍ୟେକ ନକ୍ଷତ୍ର ମାନଙ୍କର ଶୁଭାଶୁଭ ଜାଣିପାରିବା। ଆସନ୍ତୁ ଦେଖିବା, ଏହି ଗାଣିତିକ ସୂତ୍ରଟି କ'ଣ। ଆମେ ପ୍ରଥମେ ଦେଖିବା, ବୃହସ୍ପତି କେଉଁ ନକ୍ଷତ୍ରକୁ ଗୋଚର କରୁଛନ୍ତି, ସେହି ନକ୍ଷତ୍ର ସଂଖ୍ୟାଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ସେହି ନକ୍ଷତ୍ର ସଂଖ୍ୟା, କେଉଁ ନକ୍ଷତ୍ରକୁ ଗୋଚର କରୁଛନ୍ତି ନା ପୁନର୍ବସୁ ନକ୍ଷତ୍ରକୁ। ଏହି ନକ୍ଷତ୍ର ସଂଖ୍ୟା ହେଉଛି ସାତ। ଆମେ ଜାଣିଗଲା, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ଏ ସାତରେ ପଡୁଛି। ତେଣୁକରି ଏଥିସହିତ ଜନ୍ମ ନକ୍ଷତ୍ର ହେଲା ଏକ, ଆମେ ତାକୁ ଧରିବାକୁ ପଡ଼ିବ ଏବଂ ନିଜର ରାଶି ମନେ ହେଲା ମେଷ, ତାକୁ ଧରିବାକୁ ପଡ଼ିବ। ଆମେ ଗାଣିତିକ ସୂତ୍ର ଆମେ ଦେଖିବା, ସହଜରେ ଆମେ ତାକୁ ବାହାର କରିବା। ତେବେ ଗାଣିତିକ ସୂତ୍ରରେ କ'ଣ ନା ନକ୍ଷତ୍ର ଯୋଉ ଗୋଚର, ବୃହସ୍ପତି ଯୋଉ ଗୋଚରକୁ କରୁଛନ୍ତି ତାର ନକ୍ଷତ୍ର ସଂଖ୍ୟା ପ୍ଲସ୍ ରାଶିର ସଂଖ୍ୟା ଏବଂ ନକ୍ଷତ୍ର ସଂଖ୍ୟାକୁ ଆମେ ତିନୋଟି ଯାକକୁ ମିଶାଇ ଦେବା। ଯାହା ଯୋଗ ଫଳ ହେବ, ତାକୁ ଆମେ ଆଠ ଦ୍ୱାରା ହରଣ କରିବା। ହରଣ କରିବା ଦ୍ୱାରା ଯାହା ଭାଗଶେଷ ରହିବ, ସେ ଅନୁସାରେ ହିଁ ଫଳ ପ୍ରାପ୍ତି ହେବ। ଆମେ ଦେଖିବା, ଭାଗ କରିବା ଦ୍ୱାରା କ'ଣ ରହୁଛି। ଏକ ଯଦି ରହେ ହେମବର୍ଣ୍ଣ, ଫଳ ହେଉଛି ପ୍ରୀତି ଲାଭ। ଦୁଇ ରହିଲେ ତାମ୍ର ବର୍ଣ୍ଣ, ଫଳ ତୀର୍ଥ ଦର୍ଶନ। ତିନି ରହିଲେ ଫଳ ହେଉଛି ରାଜଲକ୍ଷ୍ମୀ ପ୍ରାପ୍ତି। ଚାରି ରହିଲେ କୃଷ୍ଣ ବର୍ଣ୍ଣ, ଫଳ ହେଉଛି ଦ୍ରବ୍ୟହାନି। ପାଞ୍ଚ ରହିଲେ ମାରାଗ, ଫଳ ହେଉଛି ଦୁଃଖ। ଛଅ ରହିଲେ ପିଙ୍ଗଳ ବର୍ଣ୍ଣ, ଭୂମି ଏବଂ ଅର୍ଥ ଲାଭ। ସାତ ରହିଲେ ଗୌରବର୍ଣ୍ଣ। କଳହ ଏବଂ ସମ୍ମାନହାନି ଏବଂ ଶାଣିତ ବର୍ଣ୍ଣ, ଶସ୍ତ୍ରାଘାତ ଏବଂ ଦୁର୍ଘଟଣାଗ୍ରସ୍ତ। ଏଥିସହିତ ଆମକୁ ଏହି ହିସାବରେ ଆମେ ଜାଣିପାରିବା ଯେ ନକ୍ଷତ୍ରମାନଙ୍କର କେଉଁ ଫଳ ପ୍ରଦାନ କରୁଛନ୍ତି। ମନେକର ଜଣଙ୍କର ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର। ମେଷ ରାଶିର ସଂଖ୍ୟା ହେଲା 1 ଏବଂ ନକ୍ଷତ୍ର ସଂଖ୍ୟା ହେଲା 1। ଆମର ଗୋଚର କରୁଥିବା ନକ୍ଷତ୍ର ସଂଖ୍ୟା ହେଲା 7। ଆମେ ମିଶାଇ ଦେଲେ 7 ପ୍ଲସ୍ 1 ପ୍ଲସ୍ 1 ସମାନ ହେଲା 9। 9 ହରଣ 8, ଭାଗଶେଷ ରହିଲା 1। ତେବେ ଭାଗଶେଷ 1 ଅନୁସାରେ ଆମର ଫଳ ପାଉଛ ପ୍ରୀତି ଲାଭ ଏବଂ ସୁଖ ଲାଭ। ଏହିପରି ନିଜ ନିଜର ଫଳାଫଳ ଜାଣିପାରିବେ। ତଥାପି ସମସ୍ତ ରାଶି ଓ ନକ୍ଷତ୍ରମାନଙ୍କର ଫଳାଫଳ କ୍ରମ ଅନୁସାରେ କହୁଛି, ଯାହା ଯେଉଁଠି ପଡ଼ିବ ଲେଖି ରଖନ୍ତୁ। ଉପର ସଂଖ୍ୟା ହେଉଛି ନକ୍ଷତ୍ର ସଂଖ୍ୟା ଏବଂ ତଳ ସଂଖ୍ୟା ହେଉଛି ରାଶି ସଂଖ୍ୟା। ମନେ କରାଯାଉ 1 ବାଇ 1 ହେଲେ 1 ହେଲା ନକ୍ଷତ୍ର ଏବଂ ବାଇ 1 ରହିଲେ ହେଲା ରାଶି। ସେଇ ଅନୁସାରେ ଆମର କ୍ରମ ଅନୁସାରେ 12ଟି ରାଶିର ସହିତ 27ଟି ନକ୍ଷତ୍ର ମାନଙ୍କର ଫଳାଫଳ କହୁଛି। ଏଟାକୁ ଟିପି ନିଅନ୍ତୁ। ମେଷ ରାଶି 1 ବାଇ 1 ଶୁଭ ପ୍ରୀତି ଲାଭ, 2-1 ତୀର୍ଥ ଭ୍ରମଣ, 3-1 ରାଜଲକ୍ଷ୍ମୀ ପ୍ରାପ୍ତି। ବୃଷ 3-2 ଦ୍ରବ୍ୟହାନି ଏବଂ ଚୋରି, 4-2 ଦୁଃଖ, 5-2 ଭୂମି ଓ ଅର୍ଥ ଲାଭ। ଆମେ ମିଥୁନ ରାଶି ପଳେଇ ଆସିବା। 5-3 କଳହ, 6-3 ଶସ୍ତ୍ରାଘାତ ଏବଂ ଦୁର୍ଘଟଣା, 7-3 ପ୍ରୀତି ଲାଭ। କର୍କଟ ରାଶିକି ଆସିବା। 7 ବାଇ 4 ତୀର୍ଥ ଭ୍ରମଣ, 8-4 ଶ୍ରୀଲକ୍ଷ୍ମୀ ପ୍ରାପ୍ତି, 9-4 ଦ୍ରବ୍ୟ ଲାଭ। ସିଂହ ରାଶିକି ଆସିବା। 10 ବାଇ 5 ଅର୍ଥ ଏବଂ ଭୂମି ଲାଭ, 11 ବାଇ 5 କଳହ, 12 ବାଇ 5 ଶସ୍ତ୍ରାଘାତ ଏବଂ ଦୁର୍ଘଟଣା। ସେରକମ କନ୍ୟା ରାଶିର 4 ବିଭକ୍ତକ 6 ସୁଖ ଏବଂ ପ୍ରୀତି ଲାଭ, 13 ବାଇ 6 ତୀର୍ଥ ଭ୍ରମଣ, 14 ବାଇ 6 ଐଶ୍ୱର୍ଯ୍ୟ ପ୍ରାପ୍ତି। ତୁଳା ରାଶି 14-7 ଦ୍ରବ୍ୟହାନି, 15-7 ଦୁଃଖ ଏବଂ ନିରାଶ ଭାବ, 16-7 ଭୂମି ଏବଂ ଭୂଷଣ ଲାଭ। ବିଛା 16-8 କଳହ, 17-8 ଶସ୍ତ୍ରାଘାତ, 18-8 ସୁଖ ସମ୍ପଦ ଲାଭ। ଧନୁରାଶି 19-9 ପ୍ରୀତି ଲାଭ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି, 20-9 ଦ୍ରବ୍ୟହାନି, 21-9 ଦୁଃଖ କ୍ଲେଶ। ମକରକୁ ଆସିବା। 21-10 ଭୂମି ଏବଂ ଅର୍ଥ ଲାଭ, 22 ବାଇ 10 କଳହ, 20-10 ଶସ୍ତ୍ରାଘାତ, ମାଲି ମକଦ୍ଦମା। ଆମେ କୁମ୍ଭ ରାଶିକି ଆସିବା। 23 ବାଇ 11 ସୁଖ ଏବଂ ଧନ ଲାଭ, 24-11 ତୀର୍ଥ ଭ୍ରମଣ ଏବଂ ଦେବ ଦର୍ଶନ, 25-11 ଧନ ସମ୍ମାନ ଏବଂ ସମ୍ମାନ ପ୍ରାପ୍ତି ଏବଂ ତା ସହିତ ମଧ୍ୟ ଅର୍ଥ ପ୍ରାପ୍ତି ଅଛି। ଆମେ ମୀନ ରାଶିକୁ ଆସିବା। 25-12 ଦ୍ରବ୍ୟହାନି ଏବଂ ଚୋରି, 26-12 କଷ୍ଟ ଏବଂ ଯନ୍ତ୍ରଣା, 27-12 ଭୂମି ଏବଂ ଅର୍ଥ ପ୍ରାପ୍ତି। ଏହା ନକ୍ଷତ୍ରିକ ସୂତ୍ରରେ ଗୋଚର ଫଳ ଗୁରୁ ଗ୍ରହଙ୍କର। ଯଦି ନିଜ ଜନ୍ମଜାତକର ଜନ୍ମକୁଣ୍ଡଳୀ ଏବଂ ନବାଂଶ ଚକ୍ରର ଅବସ୍ଥିତିରେ ବୃହସ୍ପତି ଅଶୁଭ ସ୍ଥାନରେ, ନିଜର ନୀଚ ସ୍ଥାନରେ, ଅଶୁଭ ଗ୍ରହଙ୍କର ସହିତ କିମ୍ବା ଶତ୍ରୁ ଗ୍ରହଙ୍କ ଦୃଷ୍ଟିରେ ମୃତାବସ୍ଥା କିମ୍ବା ବୃଦ୍ଧାବସ୍ଥାରେ ଥାଆନ୍ତି, ତେବେ ଅଶୁଭତ୍ୱ ଫଳ ପ୍ରଦାନ କରିବେ ଦଶା, ମହାଦଶା ଏବଂ ପ୍ରତ୍ୟନ୍ତର୍ଦଶା ସମୟରେ। ଯଦି ବୃହସ୍ପତି ସ୍ୱଗ୍ରହରେ, ମିତ୍ର ଗ୍ରହରେ ଏବଂ ମିତ୍ର ଗ୍ରହଙ୍କ ଦୃଷ୍ଟିରେ ଥିବେ, ତତ୍ ସହିତ ଶୁଭ ଘରେ ଥିବେ, ନିଜର ଉଚ୍ଚ ସ୍ଥାନରେ ଥିବେ, କେନ୍ଦ୍ର ବା ତ୍ରିକୋଣରେ ଥିବେ ଏବଂ ଯୁବ ଅବସ୍ଥାରେ ଥାଆନ୍ତି, ତେବେ ଏହି ଗୋଚର ସମୟରେ କିମ୍ବା ଦଶା ମହାଦଶା ସମୟରେ ଶୁଭ ଫଳ ଦେବେ। ଆମେ ତା ସହିତ ଆମେ ଦେଖିବା ଜନ୍ମଜାତକର ଲଗ୍ନ କୁଣ୍ଡଳୀ ଏବଂ ନବାଂଶକୁ ଦେଖିକି ଆମେ ଦଶା ମହାଦଶା ଫଳ ନିର୍ଣ୍ଣୟ କରିବା। ଏହି ଦଶା ମହାଦଶା ଫଳ ନିର୍ଣ୍ଣୟ କରିବା ସମୟରେ ଗୋଚର ଫଳକୁ ମଧ୍ୟ ଆମେ ଦୃଷ୍ଟିରେ ରଖିଥାଉ। ଯଦି ଆମେ ଗୋଚର ଏବଂ ଦଶାମଦଶା ଫଳକୁ ଦୃଷ୍ଟିରେ ରଖି ଫଳ କ'ଣ ଘଟିବ ତାର ପ୍ରତିକାର କରିବା, ତେବେ କିଛିଟା ଅଂଶରେ ଆମର ଦୋଷ ଖଣ୍ଡନ ହେଇପାରିବ। ବ୍ୟତିବ୍ୟସ୍ତ ଦରକାର ନାହିଁ। ଆମର ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଏବଂ ବୈଦିକ ଶାସ୍ତ୍ର ଅନୁସାରେ ବୃହସ୍ପତିଙ୍କର ଦଶାମଦଶା ଫଳରେ ଯଦି କିଛି ଦୋଷ ଥାଏ କିମ୍ବା ଗୋଚର ଫଳରେ କିଛି ଯଦି ଫଳ ଖରାପ ଫଳ ଆସୁଥାଏ କିମ୍ବା ଅଶୁଭତ୍ୱ ଫଳ ପ୍ରାପ୍ତ ହୋଇଥାଏ, ଏଥି ନିମନ୍ତେ ଆମକୁ କିଛି ପ୍ରତିକାର କରିବାକୁ ପଡ଼ିଥାଏ। ଏଥିରେ ମଧ୍ୟ କିଛି ବିଶେଷ କିଛି ଅର୍ଥ ବିନିଯୋଗ ହେବ ନାହିଁ। ସାମାନ୍ୟ ଅର୍ଥରେ ଆମେ ବହୁତ ଭଲ ଆମେ ପ୍ରତିକାର କରିପାରିବା। ଆସନ୍ତୁ, ଏଇ ପ୍ରତିକାର ଗୁଡିକ କ'ଣ ମୁଁ କହୁଛି, ତାକୁ ଲେଖି ନିଅନ୍ତୁ। ସାଧାରଣତଃ ଭାବେ କେତୋଟି ପ୍ରତିକାର କହୁଛି, ଯାହାଦ୍ୱାରା କି ବୃହସ୍ପତିଙ୍କର ଗୋଚରର ଅଶୁଭତ୍ୱ ଫଳ କିଛିଟା ଅଂଶରେ ଖଣ୍ଡିତ ହେବ। ପ୍ରଥମେ କଣ ଦେଖନ୍ତୁ, ଗୁରୁବାର ଦିନ କିମ୍ବା ଗୋଚର କରୁଥିବା ଦିନ, ଅର୍ଥାତ 2/6/2026 ତାରିଖ ମଙ୍ଗଳବାର ଦିନ ଯଦି ଆମେ ବେଦାଦି କର୍ମକାଣ୍ଡ କରୁଥିବା ବ୍ରାହ୍ମଣକୁ ହଳଦୀ ରଙ୍ଗର ବସ୍ତ୍ର ଦାନ କରିବା, ତା ସହିତ 5 ଖଣ୍ଡ ହଳଦୀ ମିଶାଇ ଦେବା, ତେବେ ବୃହସ୍ପତିଙ୍କର ଅଶୁଭତ୍ୱ କିଛି ମାତ୍ରାରେ ଖଣ୍ଡନ ହେବ। ଦୁଇରେ ଆମେ ଦେଖିବା, ପାତ୍ରରେ ସ୍ୱର୍ଣ୍ଣ ଟିକେ, ଗୁଡ଼, ଲବଣ, ହଳଦୀ ରଙ୍ଗ ଚାଉଳ ଏବଂ ହଳଦୀ ଗହ ବିପ୍ରଙ୍କୁ ଦାନ କରିବା। ଗାଈ ଏବଂ ଛୋଟ ପିଲାମାନଙ୍କୁ କିଛି ପାଚିଲା କଦଳୀ ଖାଇବାକୁ ଦେବା। ଚତୁର୍ଥ ନମ୍ବର କହୁଛି ମୁଁ, ଗୋଚର ଚଳନ ଦିନ କିମ୍ବା ସେଇ ମାସର ସମସ୍ତ ଗୁରୁବାର ହଳଦୀ ବର୍ଣ୍ଣର ଖେଚୁଡ଼ି ଭୋଜନ କରିବା, ନିଜ ଘରେ କରିକି, ତା ସହିତ ଅନ୍ୟ ପରିବାର ମଧ୍ୟ ଖାଇବେ। ଏତଦ୍ୱାରା ବୃହସ୍ପତିଙ୍କର କିଛିଟା ଅଂଶରେ ଅଶୁଭତ୍ୱ ଫଳ ଖଣ୍ଡନ ହୁଏ। ଆମେ ଘରେ ହୋମ ହୋମ କରିବା କିମ୍ବା ଆହୁତି ଦେବା ଏଇ ଗୁରୁବାର ଦିନ। ଏଇ ଆହୁତିରେ କ'ଣ କ'ଣ ଲାଗିବ, ମୁଁ ସେଥିରେ କହିଦେଉଛି, ଟିପିକି ରଖନ୍ତୁ। ପ୍ରଥମ ପାଞ୍ଚଟି ଡାଲଚିନି ଖଣ୍ଡ, ଗାଈ ଘିଅ, କର୍ପୂର, ପାଞ୍ଚଟି ହଳଦୀ ଖଣ୍ଡ ଏବଂ ପାଞ୍ଚଟି ଲବଙ୍ଗ ନେବା, ତା ସହିତ ପାଞ୍ଚଟି ମଧ୍ୟ ତେଜପତ୍ର ନେବା। ଏ ସମସ୍ତ ପ୍ରାୟ ରୋଷେଇ ଘରେ ଆମର ଆଭେଲେବଲ ହେଇଯାଉଛି। ଏହାକୁ ଆମେ ଗୋଟେ ଦୀପରେ ପୁରେଇ ଦେବା। ଦୀପରେ ଜାଳିକିନି ଆମେ ଘର ଚାରିପଟ ଯାକ ବୁଲେଇବା ଏବଂ ଘର ଭିତରର ସମସ୍ତ ରୁମ୍, ଠାକୁର ଘର, ରୋଷେଇ ଘର, ବେଡ୍ ରୁମ୍ ବୁଲେଇବା, ବୁଲେଇ ଆଣିବା ଆଳତିକୁ। ତା ସହିତ ମଝିରେ ଆମେ କଦଳୀ ପତ୍ର ନେବା। କଦଳୀ ଉପରେ କିଛି ଅରୁଆ ଚାଉଳ ଥୋଇବା। ସେଇ ଅରୁଆ ଚାଉଳ ଉପରେ ଆମେ ଦୀପଟିକୁ ରଖିଦେବା। ଦୀପଟିରୁ ସମ୍ପୂର୍ଣ୍ଣ ଜଳି ସାରିଲା ପରେ ଯୋଉ ଭସ୍ମ ରହିଲା, ତାପର ଦିନ ଉକ୍ତ ଭସ୍ମକୁ ଆମେ ନଦୀ ଜଳରେ ପ୍ରବାହିତ କରିବା, ନଚେତ କୌଣସି ପବିତ୍ର ବୃକ୍ଷ ମୂଳେ ଆମେ ତାକୁ ପକାଇଦେବା। ତାପରେ ଦେଖିବା, ଯଦି ଏଠି ନହେଲେ, ଆମେ ଏ ପ୍ରତିକାର ଯଦି ନ କରିପାରିଲେ, ତେବେ ବ୍ରହ୍ମଯଷ୍ଟି ମୂଳ ଅଛି, ଯୋଉଟାକି ବୃହସ୍ପତିଙ୍କର ଗୋଟେ ହେଉଛି ନିହାତି ତାଙ୍କର ପ୍ରିୟ ଗଛ। ସେଇ ବୃହସ୍ପତିଙ୍କର ଯୋଉ ପ୍ରିୟ ଗଛ ରହିଛି ବ୍ରହ୍ମଯଷ୍ଟି, ସେଇ ବ୍ରହ୍ମଯଷ୍ଟିର ମୂଳକୁ ଆଣିକି ଆମେ ବାହୁରେ ଧାରଣ କରିବା। ସ୍ତ୍ରୀ ଲୋକମାନେ ବାମ ବାହୁରେ ଏବଂ ପୁରୁଷ ଲୋକମାନେ ଦକ୍ଷିଣ ବାହୁରେ ଆମେ ତାକୁ ବାନ୍ଧିବା। ଏଥିରେ ମଧ୍ୟ ବୃହସ୍ପତିଙ୍କର ଅଶୁଭତ୍ୱ ଫଳ କିଛି ଲାଘବ ହୋଇଥାଏ। ତା ସହିତ ଆମେ ମା କମଳାଙ୍କୁ ଏବଂ ମା ସିଦ୍ଧିଦାତ୍ରୀକୁ ଆମେ ପୂଜା କରିବା ଏବଂ ଭଗବାନ ବିଷ୍ଣୁକୁ ମଧ୍ୟ ଆମେ ଆରାଧନା କରିବା। ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ଆମେ ଜପ କରିବା ଏବଂ ମହାଦେବ ଦେବ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ନମ ଶିବାୟ 108 ଥର ଜପ କରିବା। ଏସବୁ କରିବା ଦ୍ୱାରା ଆମର ବୃହସ୍ପତିଙ୍କର ଦୋଷ କିଛିଟା ମାତ୍ରାରେ ଖଣ୍ଡନ ହୋଇଥାଏ। 2/6/2026 ତାରିଖ ଦିନଟା କିମ୍ବା ପ୍ରତି ମାସର ଗୁରୁବାର ଦିନ ପରିବାରର ସମସ୍ତ ସଦସ୍ୟ ଯଦି କପାଳରେ ହଳଦୀ ତିଲକ ଲଗାନ୍ତି, ତେବେ ବୃହସ୍ପତିଙ୍କର ଦୋଷ କିଛିଟା ମାତ୍ରାରେ ଖଣ୍ଡନ ହୁଏ। ମୋର ଏ ପ୍ରତିକାରଟିକୁ ସମସ୍ତେ ମନେ ରଖିଥିବେ ଏବଂ ଯାହା ଯାହା କହିଲି ତାକୁ ଶୁଣିଥିବେ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।